ଆଜିର ଏହି କାଳାଂଶକୁ ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ପ୍ରଥମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ स्वस्थ पिलामाने आजिर एही मातृभाषा कालांशरे आमे एक नुआ कविता पढ़िबा। से कवितार नाम होछि पाइक बधुर उद्बोधन। पाइक बधुर उद्बोधन कवितारे आमे कोन पढ़िबा ना खंडायत अतीत उत्कलर से खंडायत वीर मानकर स्त्री बा बधू से पाइक बधू मानकर वीरत्वर कहानी बा तांकर त्यागपूत जीवनर कहानी असीम तांकर साहसिकता এই বিষয়ে আমি আজি পড়িবা। এবং পুଣି ଅଛି ଆମର ଉଦ୍ବୋଧନ। ଉଦ୍ବୋଧନ ମାନେ କ'ଣ? ଉଦ୍ବୋଧନ ମାନେ ସେଇ ଖଣ୍ଡାୟତ ବଧୂମାନେ ବା ସେଇ ପାଇକ ବୀରା ରମଣୀ ମାନେ କିପରି ନିଜ ସ୍ୱାମୀକୁ ଯୋଦ୍ଧୁ ବେଶରେ ସଜ୍ଜିତ କରି ସମର ପ୍ରାଙ୍ଗଣକୁ ଯୁଦ୍ଧ କରିବା ପାଇଁ ପଠାଇଥାନ୍ତି ଏବଂ ସେଥିପାଇଁ ସେମାନଙ୍କର ଯେଉଁ ବୀରତ୍ୱ ତାଙ୍କ ଦେଖାଇଥାନ୍ତି ବା ସେମାନଙ୍କୁ ଯେଉଁ ପ୍ରେରଣାପଦ भावे से युद्ध करने जो प्रेरणा से प्रेरणा को उद्बोधन बोली कहुए। तेरे आज आम से पाइक बधूर उद्बोधन कविता विषय पढ़ा जार कवि होती कृष्णचंद्र त्रिपाठी। कृष्णचंद्र त्रिपाठी नाम होती जातीय कवि कि पाइक कवि भाव में सी परिचित। कृष्णचंद्र त्रिपाठी जन्म हुए 1911 मसीह एवं 1997 मसीह से धाम त्याग करते। वैशिष्ट्य मैं तुमको कहूली समस्त को जे से होती आमर पाइक कवि ओडिया जातिर कवि। तो सब समसामयिक कवि कविता गुड़िक पाठक प्राण जातीय चेतना सृष्टि करें एवं उत्कल और उत्कल संस्कृति परंपरा ऐतिह्य को नहीं समस्त रचनावली एवं सृष्टि समारोह मान मध्य माटी दीप आहुति अग्निशंख दिग्बलय इत्यादि विशिष्ट रचना। पाइक बधू उद्बोधन कवितार देशात्मक बोधभाव प्रकटित होई। कविंकर एक दीर्घ कविता सुदीर्घ कविता पाइक बधू उद्बोधन आमर पाइक बधू उद्बोधन कविताटी तार अंश विशेष यह आज आम पढ़ा। आमे प्रथमे देखिबा ए कवितार पृष्ठभूमि को देखिबा। आलोच्य कवितार कवि अतीत उत्कल बा प्राचीन उत्कलर खंडायत पुर शौर्य वीर्य एवं सेमानकर से वीरत्वर कहानी आमर पठित कवितार वर्णना करछंती। पाइक बधू बा खंडायत बधूर आदर्श त्याग एवं तांकर बलिदान देश प्रेमर एक अनन्य नमूना आम कवितार उल्लेख करा जायछि। खोर्धागढ़ होछि अतीत उत्कल ऐतिह्य स्थान। से स्थान महत्व ता विषय आज आम जाना पाइबा। तो प्रथमे आम पाइक बधू उद्बोधन कविता पढ़ा। समस्ते 33 पृष्ठ बाहर करवा एवं 33 पृष्ठ देखा आम এই দুর্গ এই বন এ নীল প্রান্তর পড়িଅছি সমসান পরি ନାହିଁ ସେ ପାଇକ ବାଦ୍ୟ ରଣସିଂହା ନାହାନ୍ତି ସେ ଯୋର୍ଦ୍ଧୁ ବେଶ ଧରି ଖଣ୍ଡାୟତ ବୀର ଫୁଟେ ନାହିଁ ତୋପ ଓ ବନ୍ଧୁକ ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା ସମୀରଣ ବହିଯାଏ ନୀରବେ ଗୁଞ୍ଜରି ବୁଲନ୍ତି ସ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା এই ବୀର ମାଟି ଚାହିଁଲେ ନିମିଷେ ଯାର ରକ୍ତ ଯାଏ ତାତି रहीअछि पुरी अतीतर लक्ष्य वीर कथा बुकु तले धरी कह कह हे वन प्रांतर कह कथा समर प्रांगण कह कथा भग्न दुर्गशिला कह कथा शैल कानन। आज आम एतिकी जान बुझा। प्रथमे मु पढ़ी अनुच्छेद जो जो कठिन शब्द अच्छी कि जो शब्द गुड़िकर अर्थ को आम जाना उचित से विषय जाना तापर मु पठित अंशटी को तुम मान आगे रख देखा
ଆମର ଖୋର୍ଦ୍ଧାଗଡ଼ର ଦୁର୍ଗ ବିଷୟରେ କୁହାଯାଇଛି। ଦୁର୍ଗ ଆମେ କାହାକୁ ଦୁର୍ଗ କହିବା ନା ଦୁର୍ଗର ଅର୍ଥ ହେଉଛି ଗଡ଼ ବା ପ୍ରାଚୀର। ଅତୀତରେ ରାଜାମାନେ ତାଙ୍କର ରାଜା ମାନେ ଗଡ଼ଜାତ ଅଞ୍ଚଳରେ ସେମାନେ ଦୁର୍ଗ ନିର୍ମାଣ କରୁଥିଲେ। ପ୍ରତିଟି ରାଜ୍ୟରେ ରାଜାମାନେ କ'ଣ କରୁଥିଲେ, ଗୋଟେ ବିଶାଳ ପ୍ରାଚୀର ବା ଦୁର୍ଗ ବୋଲି ତାକୁ କୁହାଯାଉଥିଲା, ତାକୁ ନିର୍ମାଣ କରୁଥିଲେ। ସେହି ଦୁର୍ଗରେ ଖଣ୍ଡାୟତ ବୀରମାନେ ଅସ୍ତ୍ରଶସ୍ତ୍ର ସଜ୍ଜିତ କରି ରଖୁଥିଲେ ଏବଂ ସେହି ଆବଶ୍ୟକ ସମୟରେ ବା ଯୁଦ୍ଧ ସମୟରେ ସେ ଦୁର୍ଗରୁ ସେ ଅସ୍ତ୍ରଶସ୍ତ୍ର ବାହାର କରି ଯୁଦ୍ଧ କରୁଥିଲେ। ଦୁର୍ଗ ଉପରେ ସୈନ୍ୟମାନେ ସବୁବେଳେ ପଇଁତରା ମାରୁଥିଲେ। ଦୂରରୁ ଶତ୍ରୁମାନଙ୍କୁ ସେମାନେ ଦେଖିପାରି ଜାଣିପାରୁଥିଲେ ଯେ ତାଙ୍କ ଦେଶକୁ ତାଙ୍କର ରାଜ୍ୟକୁ କିଏ ଶତ୍ରୁ ଆକ୍ରମଣ କଥା ସେମାନେ ଜାଣିପାରୁଥିଲେ। ଏଇଭଳି ଭାବେ ଅତୀତର ରାଜାମାନେ ବିରାଟ ବିଶାଳ ପ୍ରାଚୀର ନିର୍ମାଣ କରୁଥିଲେ, ଯାହାକି ଆମେ ଦୁର୍ଗ ନାମରେ ନାମିତ ହୋଇଛି। ତାପରେ ଦେଖିବା ଶ୍ମଶାନ। ଶ୍ମଶାନ ମାନେ ଶ୍ମଶାନ। ଶ୍ମଶାନ ଏଠି ଶ୍ମଶାନ ଅର୍ଥ ମଶାଣୀ। ତାମାନେ ଯେଉଁ ସ୍ଥାନ ଅତୀତର ସେହି ଐତିହ୍ୟ ସ୍ଥାନ, କୋଳାହଳମୟ ପରିବେଶ, ଆଜି ସେହି ସ୍ଥାନର ନୀରବତାକୁ ଆମ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ତାକୁ ଶ୍ମଶାନ ତୁଲ୍ୟ ମଶାଣୀ ଭଳି ପଡ଼ି ରହିଛି ବୋଲି କହିଛନ୍ତି। ରଣସିଂହା। ରଣସିଂହା ଏକ ପ୍ରକାର ବାଦ୍ୟଯନ୍ତ୍ର। ଯୁଦ୍ଧ ସମୟରେ ଖଣ୍ଡାୟତ ବୀରମାନେ ସେହି ରଣସିଂହା ବାଦନ କରିଥାନ୍ତି, ଯାହାର ଶବ୍ଦରେ ପ୍ରତିଟି ପାଇକ ଖଣ୍ଡାୟତ ବୀରମାନଙ୍କ ହୃଦୟରେ ଏକ ନୂତନ ଉନ୍ମାଦନା ଜାଗ୍ରତ ହୋଇଥାଏ। ତୋପ। ତୋପର ଅର୍ଥ ଗୁଳି। ଆମେ ଜାଣିଛେ ତୋପ ବନ୍ଧୁକ। ବନ୍ଧୁକ ମାନେ ଏବେ ନୂଆ ନୂଆ ବିଭିନ୍ନ ପ୍ରକାର ଆଧୁନିକ ଯୁଗରେ ବନ୍ଧୁକ ବାହାରିଲାଣି, କିନ୍ତୁ ସେତେବେଳେ ସେମିତି କିଛି ନଥିଲା। ଅତୀତରେ ରାଜାମାନେ ଯୁଦ୍ଧ କରିବା ପାଇଁ ତୋପ ବ୍ୟବହାର କରୁଥିଲେ। ଆଜି ତୋପ ବ୍ୟବହାର ହୋଇପାରୁଛି, ଆମେ ହେଉଛି ସେତେବେଳେ ତୋପ ବନ୍ଧୁକ ଏସବୁ ବ୍ୟବହାର ହେଉଥିଲା। ଯୋଦ୍ଧବେଶ। ଯୋଦ୍ଧବେଶ ମାନେ ଯୋଦ୍ଧା ବେଶ, ଯୁଦ୍ଧ ବେଶ। ଖଣ୍ଡାୟତ ବୀରମାନଙ୍କର ଯୁଦ୍ଧ କରିବା ସମୟରେ ଯେଉଁ ବେଶ ଧାରଣ କରିଥାନ୍ତି ତାହାକୁ ଯୋଦ୍ଧ ବେଶ କୁହାଯାଉଥିଲା। ସେମାନେ ହାତରେ ଗୋଟେ ଖଡ଼୍ଗ ଧରିଥାନ୍ତି, ଆଉ ଗୋଟେ ହାତରେ ସେମାନେ ଢାଲ ଧରିଥାନ୍ତି, ଆଉ ସେମାନେ ତାଙ୍କର ଶରୀରରେ ସାଞ୍ଚୁ ପରିଧାନ କରିଥାନ୍ତି, ଆଉ ତାଙ୍କର ପିଠିରେ ସର ମୁଣି ରଖିଥାନ୍ତି, ତ ତାଙ୍କର ଧନୁ ସର ମଧ୍ୟ ସେମାନେ ଧରିଥାନ୍ତି। ଏଇଭଳି ତାଙ୍କର ସାଜସଜ୍ଜାକୁ ଯୋଦ୍ଧ ବେଶ ବୋଲି କୁହାଯାଏ। ନୀରବେ। ନୀରବରେ ମାନେ ନୀରବରେ, ନିଶବ୍ଦରେ। ସ୍ୱାପଦ କୂଳ। ସ୍ୱାପଦ। ସ୍ୱାପଦର ଅର୍ଥ ହେଉଛି ହିଂସ୍ରଜନ୍ତୁ। କୂଳର ଅର୍ଥ ହେଉଛି ଏଠି ବହୁବଚନ ଶବ୍ଦ ଆମର ଯୋଡ଼ା ଯୋଡ଼ା ହେଇକି। ହିଂସ୍ରଜନ୍ତୁ ମାନେ ସେମାନେ ଅନେକ ହିଂସ୍ରଜନ୍ତୁ ବୁଲୁଛନ୍ତି, ଦଳ ଦଳ ହିଂସ୍ରଜନ୍ତୁ ବୁଲୁଛନ୍ତି, ସେହି ଅର୍ଥରେ ଏଠି କୁହାଯାଇଛି। ସମୀରଣ। ସମୀରଣ ମାନେ ପବନ। ଗୁଞ୍ଜରି। ଗୁଞ୍ଜରି ମାନେ ଗୁଣୁ ଗୁଣୁ କରି। ବୀରମାଟି। ବୀରମାଟି ବୀର ପ୍ରସବିନୀ ଆମର ମାଟି ବା ବୀର ଯୋଦ୍ଧାମାନଙ୍କୁ ଜନ୍ମ ଦେଇ ଆମ ମାଟି ଆଜି ବୀର ହୋଇଛି। ଖୋର୍ଦ୍ଧାଗଡ଼ ମାଟିକୁ ମଧ୍ୟ ବୀର ମାଟି ବା ବୀର ଭୂମି ବୋଲି କୁହାଯାଇଛି। ଗାଥା। ଗାଥା ମାନେ କାହାଣୀ। ଅତୀତ ଉତ୍କଳର ସେହି ବୀରମାନଙ୍କର ବୀରତ୍ୱର ଗାଥା ବା କାହାଣୀ ଆମକୁ ବିଭିନ୍ନ ଲେଖକମାନଙ୍କର ଲେଖାରୁ ହିଁ ଜଣାପଡ଼ିଥାଏ। ଭଗ୍ନ। ଭଗ୍ନ ମାନେ ଭଙ୍ଗା, ଭଗ୍ନ ଅବସ୍ଥା। ଅତି ଉତ୍କଳର ସେହି ଦୁର୍ଗର ରକ୍ଷଣାବେକ୍ଷଣ ଅଭାବରୁ ତାହା ଆଜି ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ସେହି କଥା କୁହାଯାଇଛି। ଶୈଳ। ଶୈଳ ମାନେ ପର୍ବତ ଏବଂ କାନନ ମାନେ ବଣ। ଏହି ଉତ୍କଳର ସେହି ଐତିହ୍ୟ ସ୍ଥାନ ଶୈଳ, କାନନ ଓ ପ୍ରାନ୍ତର ମାନେ ପଡ଼ିଆ, ତାରି ବିଷୟରେ ଆମ କବିତାରେ ବର୍ଣ୍ଣନା କରାଯାଇଛି। ତାର ପ୍ରାରମ୍ଭରେ ଆମେ ସେହି ଖୋର୍ଦ୍ଧାଗଡ଼ର ଦୁର୍ଗ, ବନ ଓ ପ୍ରାନ୍ତର ବିଷୟରେ ଜାଣିଲେ। ଅତୀତ ଉତ୍କଳର ସେହି ଖଣ୍ଡାୟତ କୂଳର ବୀରମାନଙ୍କର ପ୍ରକମ୍ପିତ ସେହି ଖୋର୍ଦ୍ଧାଗଡ଼ର ବନଭୂମି, ସେହି ନୀଳପ୍ରାନ୍ତର ଏବଂ ସେହି ଦୁର୍ଗର କିପରି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତାହା କବିଙ୍କୁ ବ୍ୟଥିତ କରିଛି। କବି ନିଜର କଳ୍ପନା ନେତ୍ରରେ ଅତୀତର ସେହି ବୀର ଖଣ୍ଡାୟତ ବୀରମାନଙ୍କର ବୀରତ୍ୱର କାହାଣୀ ଏବଂ ସେହି ଗଡ଼ ସମ୍ମୁଖରେ ଥିବା ବା ଦୁର୍ଗ ସମ୍ମୁଖସ୍ଥ ପ୍ରାନ୍ତରରେ କିପରି ଖଣ୍ଡାୟତ ବୀରମାନେ ସମର ଅଭ୍ୟାସ କରୁଥିଲେ, ରଣକୌଶଳମାନ ପ୍ରତ୍ୟହ ଶିକ୍ଷା କରୁଥିଲେ ଏବଂ ସେମାନଙ୍କର ଲକ୍ଷ ଲକ୍ଷ ତୀର କ୍ଷଣିକ ଭିତରେ ଲକ୍ଷ ଲକ୍ଷ ତୀର ଭେଦିବାର କୌଶଳ ଏବଂ ଘୋଡ଼ାର ଟାକୁ ଟାକୁ ଶବ୍ଦ, ଆଉ ସେହି ସମରସଜ୍ଜା ରଣସିଂହାର ଶବ୍ଦ, ଏହି ଶବ୍ଦରେ
ଅତୀତର ସେହି ଖୋର୍ଦ୍ଧାଗଡ଼ ପ୍ରକମ୍ପିତ ହେଉଥିଲା, ନିନାଦିତ ହେଉଥିଲା ସମଗ୍ର ଅଞ୍ଚଳକୁ। ଏବଂ ସମୀରଣ ବା ଅର୍ଥାତ୍ ପବନ ସେ ସମସ୍ତ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବାର୍ତ୍ତା ଚତୁଃପାର୍ଶ୍ୱରେ ସେ ମହକେଇ ଦେଉଥିଲା। ଏହିଭଳି ସେହି କୋଳାହଳମୟ ପରିବେଶ ଆଜି ନୀରବତା ସାଜିଛି। ଅତୀତର ସେହି ଖୋର୍ଦ୍ଧାଗଡ଼ର ସେହି ସ୍ଥାନରେ ଆଜି ପାଇକ ବୀରମାନେ ଦୃଶ୍ୟମାନ ହେଉନାହାନ୍ତି। ସେହି ସ୍ଥାନ ଆଜି ଶ୍ରୀହୀନ ହୋଇ ପଡ଼ି ରହିଛି। ସ୍ୱାପଦ କୂଳମାନେ ସେଠି ନିର୍ଭୟରେ ବିଚରଣ କରୁଛନ୍ତି। ବୁଲନ୍ତି ସ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ସ୍ୱାପଦର ମାନେ ହିଂସ୍ରଜନ୍ତୁମାନଙ୍କ ସେଠି ଆଜି ଆବାସସ୍ଥଳୀ ପାଲଟିଛି। ଅତୀତର ସେହି ବୀର ଗାଥା ଆଜି ନୀରବରେ ପବନ ତାକୁ ଗୁଞ୍ଜରଣ କରୁଛି ବା ଗୁଣୁଗୁଣୁ ହୋଇ ସେ ନୀରବ ପବନ ତାକୁ ଆଜି ପ୍ରବାହିତ କରୁଛି। ସେଠାରେ ଆଉ ଶୁଭୁନାହିଁ ଲକ୍ଷ ଲକ୍ଷ ତୀରର ଶବ୍ଦ। ବୀର ପ୍ରସେବିନୀ, ବୀର ଗରବିଣୀ ମାତୃଭୂମିର ସେହି ଶୋଚନୀୟ ବା ଦୈନ୍ୟ ଅବସ୍ଥାକୁ କବି ବର୍ଣ୍ଣନା କରିଛନ୍ତି। ଯେଉଁ ସ୍ଥାନ ଖୋର୍ଦ୍ଧାଗଡ଼, ଯେଉଁ ସ୍ଥାନ ଅତୀତର ପାଇକ ଖଣ୍ଡାୟତ ବୀରମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ପ୍ରଦର୍ଶନ କରି ସମଗ୍ର ଅଞ୍ଚଳକୁ ବା ଶତ୍ରୁମାନଙ୍କୁ ଭୟଭୀତ କରିପାରୁଥିଲେ, ସେହି ସ୍ଥାନରେ ଆଜି ଖଣ୍ଡାୟତ ବୀରମାନଙ୍କର ଆଉ ଦେଖିବାକୁ ସେ ବୀରମାନେ ଆଜି ଦେଖିବାକୁ ପାଉନାହାନ୍ତି ବା ସେଠାରେ ଆଜି ସେହି ସ୍ଥାନ ଆଜି ନୀରବତା ସାଜି ଶ୍ମଶାନ ତୁଲ୍ୟ ହୋଇ ପଡ଼ି ରହିଛି। ଅତୀତର ସେହି ସ୍ଥାନର ଏହି ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖି କବି ମର୍ମାହତ ହୋଇପଡ଼ୁଛନ୍ତି ଏବଂ କଳ୍ପନା ନେତ୍ରରେ ସେହି ଉତ୍କଳର ସୂର୍ଯ୍ୟ ବୀର୍ଯ୍ୟ ପ୍ରଦର୍ଶନ କରୁଥିବା ବୀର ଖଣ୍ଡାୟତ ବୀରମାନଙ୍କର ସେହି ରୋମାଞ୍ଚକର କାହାଣୀକୁ ସେ କବିତାରେ ବର୍ଣ୍ଣନା କରିଛନ୍ତି। ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି। ଆଉ ସେଠାରେ ଏହି ଘୋଡ଼ାର ଟାପୁ ଟାପୁ ଶବ୍ଦ, ଲକ୍ଷ ଲକ୍ଷ ତୀରର ଛୁଟିବାର ଶବ୍ଦ କାହାକୁ ଆଉ ସେଠି ବର୍ତ୍ତମାନ ଏବେ ଶୁଭୁନାହିଁ। ଏହି କଥା ଆମ କବିତାରେ ବର୍ଣ୍ଣନା କରାଯାଇଛି। ହୀରମାଟି ଚାହିଁଲେ ନିମିଷେ ଯାରେ, ରକ୍ତ ଯାଇ ତାତି ରହିଅଛି ପଡ଼ି, ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। ପିଲାମାନେ ଆମେ ବି ଦେଖିବା ସେହି ଖୋର୍ଦ୍ଧାଗଡ଼ର ମାଟିର ମହତ୍ତ୍ୱକୁ ଜାଣିବା। ଖୋର୍ଦ୍ଧାଗଡ଼ର ମାଟିକୁ ଆମ କବି ବୀର ମାଟି ବୋଲି କହିଛନ୍ତି। ଖୋର୍ଦ୍ଧାଗଡ଼ର ପାଇକମାନଙ୍କୁ ଜନ୍ମ ଦେଇ କିମ୍ବା ସେମାନଙ୍କର ତ୍ୟାଗ ବଳିଦାନ ନିଜ ଜୀବନର ଉତ୍ସର୍ଗରେ ସେହି ମାଟି ଆଜି ଲାଲ ହୋଇଛି। ଲାଲଗଡ଼ର ଖୋର୍ଦ୍ଧା ମାଟି ବୋଲି ଆମେ କହୁଛୁ ବା ଲାଲଗଡ଼ ବୋଲି କହୁଛୁ। ଖୋର୍ଦ୍ଧାଗଡ଼କୁ ଆମେ ଏହିପରି ଭାବେ କହୁ। ସେ ମାଟି ଲାଲ ମାଟିରେ ଯାହା କି ପ୍ରତିଟି ଉତ୍କଳୀୟଙ୍କ ହୃଦୟରେ ସେ ଏକ ନୂତନ ଶିହରଣ ଜାଗରଣ କରିଥାଏ। ପ୍ରତିଟି ଉତ୍କଳୀୟ ମାନେ ସେହି ମାଟିର ଦର୍ଶନ ବା ସେହି ମାଟିର ସ୍ପର୍ଶରେ ତାଙ୍କ ହୃଦୟରେ ଦେଶପ୍ରେମ ଭାବନା ଜାଗ୍ରତ ହୋଇଥାଏ। ଆମ ସେହି ମାଟି ଦେଖିଲେ ବା ସେହି ମାଟିରେ ଆମେ ପାଦ ଦେଲେ ଆମ ହୃଦୟରେ ଏକ ଉଷ୍ମତା ଭରିଯାଏ। କାହିଁକି ଏପରି କବି କହିଛନ୍ତି ନା ସେହି ଖଣ୍ଡାୟତ ବୀରମାନଙ୍କର ତ୍ୟାଗ ବଳିଦାନ ଏବଂ ସେମାନଙ୍କର ସେହି ବୀରତ୍ୱର କାହାଣୀ ପୁଣି ଆମ ହୃଦୟ ଆମକୁ ମନେ ପଡ଼ିଯାଏ ଏବଂ ରହିଅଛି ପୁଣି ଅତୀତର ଲକ୍ଷ ବୀର ଗାଥା। ସେହି ଲକ୍ଷ ଲକ୍ଷ ବୀରମାନଙ୍କର ଗାଥା ବା କାହାଣୀ, ତ୍ୟାଗର କାହାଣୀ, ବଳିଦାନର କାହାଣୀ, ସେହି କାହାଣୀକୁ ମାଟି ମା ଆଜି ସାଇତିକି ରଖିଛି। ଶ୍ରୀହୀନ ଅବସ୍ଥାରେ ପଡ଼ିକି ରହିଛି। ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି ମାଟି ମା ତା ସନ୍ତାନକୁ ବୀର ସନ୍ତାନକୁ ହରାଇଛି। ବୀର ସନ୍ତାନକୁ ହରାଇ ମାଟି ମା ମୁଖମଣ୍ଡଳରେ ଆଉ ସେହିଭଳି ଅତୀତର ସେହି ଚିର ଗର୍ଭିଣୀ କୁହାଯାଉଥିବା ମାଟି ମା ଆଜି ତାର ମୁଖରେ ସେ ଶ୍ରୀ ନାହିଁ, ସେ ଶ୍ରୀହୀନ ହୋଇଯାଇଛି। ସନ୍ତାନକୁ ହରାଇ ମାଟି ମା ଆଜି ଦୁଃଖରେ ପଡ଼ି ରହିଛି, ଅବହେଳିତ ଅବସ୍ଥାରେ ଅଛି। ସେହି ମାଟିରେ ଏକ ଅଦ୍ଭୁତ କୁହୁକ ରହିଛି ବୋଲି ଆମ କବି କହିଛନ୍ତି, ଯାହାର ନିମିଷ ଦର୍ଶନରେ ଆମ ହୃଦୟରେ ଦେଶପ୍ରେମ ଭାବନା ଜାଗ୍ରତ ହୋଇଥାଏ। ଚିର ଗର୍ଭିଣୀ ବା ବୀର ପ୍ରସବିନୀ ମାତା ଆଜି ମଧ୍ୟ ବା ସେହି ଖୋର୍ଦ୍ଧାଗଡ଼ର ମାଟି ଆଜି ମଧ୍ୟ ଉତ୍କଳୀୟମାନଙ୍କୁ ଜଣାଇ ଦିଏ ଯେ ସେହି ମାଟିରେ ଲକ୍ଷ ଲକ୍ଷ ଖଣ୍ଡାୟତ ବୀରମାନଙ୍କର କିପରି ବୀରତ୍ୱର କାହାଣୀ ଲୁକାୟିତ ଅବସ୍ଥାରେ ଅଛି। ତେଣୁ ସେହି ଖୋର୍ଦ୍ଧାଗଡ଼ ବା ଅତୀତର ସେହି ସ୍ଥାନ ଆମର ଐତିହ୍ୟ ସ୍ଥାନ ଆମର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ଉତ୍କଳୀୟମାନଙ୍କ ପାଇଁ ତାହା ହେଉଛି ଆଜିର ମାନେ ପ୍ରତିଟି ଉତ୍କଳୀୟମାନଙ୍କର ତାହା ପାଇଁ ଏକ ଗର୍ବର କଥା। ହୀର ଗର୍ଭିଣୀ ସେହି ମାଟିର ଆଜି ଶ୍ରୀହୀନ ଅବସ୍ଥା କବିଙ୍କ ହୃଦୟକୁ ମର୍ମାହତ କରିଛି।
କବି ସେହି ଭୂମିର ନୀରବତାରେ ଅବାକ ହୋଇଛନ୍ତି। ବୀରତ୍ୱର ସେହି ଭୂମି ଆଜି ଶ୍ରୀହୀନ ହୋଇ ରହିଛି। କବି ସେହି ଭୂମିର ବନ ପ୍ରାନ୍ତର ଏବଂ ସମର ପ୍ରାଙ୍ଗଣ, ଭଗ୍ନ ଦୁର୍ଗଶିଳା, ଶୈଳକାନନ ଏମାନଙ୍କ ଠାରୁ କବି ସେହି ବୀରତ୍ୱର କାହାଣୀ ଶୁଣିବାକୁ ଚାହିଁଛନ୍ତି। କହ କହ ଏ ବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳକାନନ। ଅର୍ଥାତ୍ ଅତୀତର ସେହି ଖୋର୍ଦ୍ଧାଗଡ଼ର ବନ ପ୍ରାନ୍ତର, ସମର ପ୍ରାଙ୍ଗଣ, ଭଗ୍ନ ଦୁର୍ଗଶିଳା ଓ ଶୈଳକାନନ ଠାରୁ କବି ସେହି ବୀରତ୍ୱର ଗାଥା ଶୁଣିବା ପାଇଁ ଚାହିଁଛନ୍ତି ଏବଂ ସେହି ଗୌରବମୟ ଅଧ୍ୟାୟକୁ ପୁନର୍ବାର ଉତ୍କଳୀୟମାନଙ୍କର ନିକଟରେ ପ୍ରକାଶିତ କରିବା ପାଇଁ ନିବେଦନ କରିଛନ୍ତି। ଆମେ ଆଜି ପାଇକ ବଧୂ ଉଦ୍ବୋଧନର ଯେଉଁ ଅନୁଚ୍ଛେଦଟିକୁ ପଢ଼ିଲେ, ସେ ଅନୁଚ୍ଛେଦ ଭିତରୁ ବା ଯେଉଁ ଚାରୋଟି ପଦ ପଢ଼ିଲେ, ସେ ଚାରୋଟି ପଦ ଭିତରୁ କିଛି ପ୍ରଶ୍ନ ଅଛି, ଆମେ ଦେଖିବା। ପ୍ରଥମେ ଦେଖିବା, କବି ପାଇକ ବଧୂ ଉଦ୍ବୋଧନରେ କେଉଁ ଐତିହ୍ୟ ସ୍ଥାନ ବିଷୟରେ ବର୍ଣ୍ଣନା କରିଛନ୍ତି ନା ଖୋର୍ଦ୍ଧାଗଡ଼ ବା ସେହି ଐତିହ୍ୟ ସ୍ଥାନ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ସେହି ଖୋର୍ଦ୍ଧାଗଡ଼ର କେଉଁ କେଉଁ ସ୍ଥାନ ବିଷୟରେ ଆମ କବିତାରେ କୁହାଯାଇଛି ନା ଦୁର୍ଗ, ବନ ଓ ନୀଳ ପ୍ରାନ୍ତର ବିଷୟରେ କୁହାଯାଇଛି। ସେହି ସ୍ଥାନ ଆଜି କେଉଁ ଅବସ୍ଥାରେ ପଡ଼ି ରହିଛି କେଉଁ ଅବସ୍ଥାରେ ପଡ଼ି ରହିଛି ନା ଶ୍ମଶାନ ଅବସ୍ଥାରେ ପଡ଼ି ରହିଛି। ଏବଂ ଖଣ୍ଡାୟତ ବୀରମାନଙ୍କର କେଉଁ ବେଶ ଆଜି ଦେଖିବାକୁ ମିଳୁନାହିଁ ନା ଖଣ୍ଡାୟତ ବୀରମାନଙ୍କ ଜୋର୍ଦ୍ଦୁ ବେଶ ଆଜି ସେଠାରେ ଦେଖିବାକୁ ମିଳୁନାହିଁ। ଆଉ ସେଠାରେ ଅତୀତର ସେହି ଖୋର୍ଦ୍ଧାଗଡ଼ ଆଉ ଆଜିର ସେହି ଖୋର୍ଦ୍ଧାଗଡ଼ରେ କବି କ'ଣ କହିଛନ୍ତି ନା ସେ ଅତୀତର ସେହି କୋଳାହଳମୟ ପରିବେଶରେ ଆଜି କ'ଣ କିପରି ଅଛି ନା ଆଜି ସେହି କୋଳାହଳମୟ ପରିବେଶରେ ନୀରବତା ଦେଖାଦେଇଛି ଏବଂ ଦୁର୍ଗ ସମ୍ମୁଖସ୍ଥ ସମର ପ୍ରାଙ୍ଗଣରେ କେଉଁମାନେ ଆଜି ବିଚରଣ କରୁଛନ୍ତି ନା ସ୍ୱାପଦ କୂଳମାନ ଆଜି ବିଚରଣ କରୁଛନ୍ତି କିମ୍ବା ସେମାନଙ୍କର ଆବାସସ୍ଥଳୀ ପାଲଟିଛି। କବି କେଉଁମାନଙ୍କୁ ଅତୀତର ସେହି ବୀରତ୍ୱର କାହାଣୀ କହିବା ପାଇଁ ନିବେଦନ କରିଛନ୍ତି ନା ବନ ପ୍ରାନ୍ତର, ସମର ପ୍ରାଙ୍ଗଣ, ଭଗ୍ନ ଦୁର୍ଗଶିଳା ଓ ଶୈଳକାନନ ଏହିମାନଙ୍କୁ କବି ନିବେଦନ କରିଛନ୍ତି ସେହି ବୀରତ୍ୱର ଗାଥା ଆଜି ଉତ୍କଳୀୟମାନଙ୍କୁ କହିବା ପାଇଁ। ଏ ପିଲାମାନେ ଆଜି ଆମେ ଏତିକି ପଢ଼ିଲେ, ପରବର୍ତ୍ତୀ କାଳାଂଶରେ ଆମେ ତାର ଆଉ ବାକ୍ୟ ଅଂଶକୁ ଦେଖିବା।